ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଗଣେଶ। ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି, କିଛି ଦିନର ନିରବତା ପରେ ରାଜଧାନୀରେ ପୁଣି ଗର୍ଜିତ ବନ୍ଧୁକ। ବହୁ ଚର୍ଚ୍ଚିତ ଖଣ୍ଡଗିରି ଥାନା ସରକନ୍ତରା କୃତିବାସ ପରିଜା ଓରଫ ସନୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆ ଉପରକୁ ଗୁଳିମାଡ଼ ହୋଇଛି। ତେବେ ସଞ୍ଜୟ ଦୌଡ଼ି ଦୌଡ଼ି ଘରେ ପଶିଯିବାରୁ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛି। ଘଟଣାଟି ଆଜି ସକାଳେ ତାମଣ୍ଡା ଥାନା କେ 4 ଅଞ୍ଚଳରେ ଘଟିଛି। ଖବର ପାଇ ତଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ପୁଲିସ ଘଟଣାସ୍ଥଳରୁ ଗୋଟିଏ ଖୋଜା ଜବତ କରିଛି। ସଞ୍ଜୟଙ୍କ ବୟାନକୁ ଭିତ୍ତି କରି ଦୁର୍ବୃତ୍ତଙ୍କ ସମ୍ପର୍କରେ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଦୁଇ ନମ୍ବର ଅପଡେଟଟି ହେଉଛି, କଟକ ସଦର ଥାନା ହାତରେ 8 ଜଣିଆ ଚେନ୍ ଲୁଟେରା ଚେନ୍ ଧରା ପଡ଼ିଛି। ସେମାନେ ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ମାନସ ଲେଙ୍କା, କଟକ ତେନ୍ତୁଳି ନାଳି ଗ୍ରାମର ଧନେଶ୍ୱର ପ୍ରଧାନ ଓରଫ ଧନୁଆ, ନନ୍ଦନକାନନ ଥାନା ଅଧୀନ ବାଲିପଡ଼ା ସଂଗ୍ରାମ ରାଉତ ଓରଫ କଟାସ, ବାଲିଅନ୍ତା ଥାନା ଅଧୀନ ଅଟଳାର ଜଗନ୍ନାଥ ଭୋଇ ଓରଫ ଜଗା, ନୟାଗଡ଼ ରଗଡ଼ିପଡ଼ାର ପ୍ରଦୀପ, ଲକ୍ଷ୍ମୀସାଗର ଅଞ୍ଚଳର କାମିନୀକାନ୍ତ ରଣା ଓରଫ ଛୋଟୁ ଓ କଟକ ମଙ୍ଗଳାବାଗ ଥାନା ଅଧୀନ ବଣିଆ ସାହିର ବେପାରୀ ଦିଲୀପ କୁମାର ମହାରଣା। ଏମାନଙ୍କ ନିକଟରୁ ପୋଲିସ ପ୍ରାୟ 6 ଲକ୍ଷ ଟଙ୍କା ମୂଲ୍ୟର 120 ଗ୍ରାମର ସୁନା, ଗୋଟିଏ ବନ୍ଧୁକ ଓ ତିନିଟି ବାଇକ୍ ଜବତ କରିଛି। ତିନି ନମ୍ବର ଅପଡେଟଟି ହେଉଛି, ରାଜଧାନୀରେ ପୁଣି ବୃଦ୍ଧି ପାଇଛି ପଲିଥିନ୍ ବ୍ୟବହାର। ଗତ କିଛି ମାସ ମଧ୍ୟରେ ରାଜଧାନୀବାସୀ ପୁଣି ପୂର୍ବାବସ୍ଥାକୁ ଫେରି ଆସି ପଲିଥିନ୍ ବ୍ୟବହାରକୁ ଆପଣେଇ ନେଇଛନ୍ତି। ଭୁଲି ଯାଇଛନ୍ତି ଯେ ଏହା ନିଷେଧ ଦ୍ରବ୍ୟ। ବିଏମସି ପକ୍ଷରୁ ଆଉ ପୂର୍ବ ଭଳି କଡ଼ାକଡ଼ି ଯାଞ୍ଚ କରାଯାଉନଥିବାରୁ ଏବେ ସବୁଠି ପଲିଥିନ୍ ବ୍ୟବହାର ଖୋଲାମଖୋଲା ଚାଲିଛି। ହାଟ ବଜାର ସବୁଠି ଉଭୟ ଗ୍ରାହକ ଓ ବେପାରୀ ପଲିଥିନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ରାଜରାସ୍ତାରୁ ସଂଗୃହୀତ ହେଉଥିବା ବର୍ଜ୍ୟରେ 15% ପଲିଥିନ୍ ରହୁଥିବା ଏହାର ଜ୍ୱଳନ୍ତ ପ୍ରମାଣ। କେବଳ କିଛି ସପିଂ ମଲ୍ ଓ ଡ୍ରେସ୍ ଦୋକାନକୁ ବାଦ ଦେଲେ ସବୁଠି ପଲିଥିନ୍ ପ୍ୟାକେଟରେ ବେଧଡ଼କ ବ୍ୟବହାର କରାଯାଉଛି। ରାଜଧାନୀକୁ ପଲିଥିନ୍ ମୁକ୍ତ କରିବା ଯୋଜନା କେବଳ ଏକ ଭେଳିକି ହୋଇ ରହିଯାଇଛି ବୋଲି ଚର୍ଚ୍ଚା ହେଉଛି। ଚାରି ନମ୍ବର ଅପଡେଟଟି ହେଉଛି, ପଟିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ରୁ ମେସିନ୍ କାଟି 28 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ବିଶାଖାପାଟଣାର ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ସମର ଜ୍ୟୋତି ସିଂ ଓ ଜାଫର ସିଦ୍ଦିକି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଉଭୟକୁ ଆଜି ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲା। ଏଟିଏମ୍ ଲୁଟ୍ ଘଟଣାରେ ଅଧିକ ପଚରାଉଚରା କରିବା ଲାଗି ଉଭୟଙ୍କୁ 5 ଦିନ ଲାଗି ରିମାଣ୍ଡରେ ନେବା ପାଇଁ ଇନଫୋସିଟି ଥାନା ପୋଲିସ ଆବେଦନ କରିଥିଲା। କିନ୍ତୁ କୋର୍ଟ 3 ଦିନ ପାଇଁ ମଞ୍ଜୁରି କରିଛି। ଉଭୟଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ପୋଲିସ ରିମାଣ୍ଡରେ ଆଣି ଜେରା କରିବ। ସେହିପରି ଉଭୟଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ ରେକି କରାଇବ ବୋଲି ଜଣାପଡ଼ିଛି। ପାଞ୍ଚ ନମ୍ବର ଅପଡେଟଟି ହେଉଛି, ସ୍ୱପ୍ନ ଦେଖିଥିଲେ ନିଜ ଗରିବ ବାପାଙ୍କ ସାହାରା ପାଲଟିବେ, ନିଜ ଗୋଡ଼ରେ ଠିଆ ହୋଇ ଆୟ କରି ବାପାଙ୍କ ମୁହଁରେ ହସ ଫୁଟାଇବେ। ହେଲେ ବିଧିର ବିଧାନ ଥିଲା ଅଲଗା। ବାପାଙ୍କ ସାହାରା ପାଲଟିବା ବଦଳରେ ନିଜେ ଅଜଣା ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇ ବାପାଙ୍କ ସାହାରାରେ ବଞ୍ଚିବାକୁ ପଡୁଛି। ଛଅ ନମ୍ବର ଅପଡେଟଟି ହେଉଛି, ଫୁଲବାଣୀ ସହର ପିଅନ ପଡ଼ାରେ ଆଜି ସନ୍ଧ୍ୟାରେ ଘଟିଛି ଏକ ଅଭାବନୀୟ ଦୁଃଖଦ ଘଟଣା। ଏକ ଘର ଉପରେ ଆମ୍ବ ଗଛ ପଡ଼ିବାରୁ ଚାପି ହୋଇ ବୃଦ୍ଧା ଆଈର ମୃତ୍ୟୁ ହୋଇଥିବା ବେଳେ 3 ବର୍ଷର ନାତୁଣୀ ଆହତ ହୋଇଛି। ସାତ ନମ୍ବର ଅପଡେଟଟି ହେଉଛି, ଭଞ୍ଜନଗର ଥାନା ଅଧୀନ ବାରଡ଼ା ଗ୍ରାମରେ ଆଜି ରାତି ପ୍ରାୟ 8ଟାରେ ଚୋର ସନ୍ଦେହରେ ଧରା ପଡ଼ିଥିବା ଜଣେ ଯୁବକ ପୋଲିସକୁ ଚଳନ୍ତା ବାଇକରୁ ଗଳା ଧକ୍କା ଦେଇ ଚମ୍ପଟ ମାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆଠ ନମ୍ବର ଅପଡେଟଟି ହେଉଛି, ତନ୍ତ୍ର ସାଧନା ପାଇଁ କୁନି ଝିଅଙ୍କୁ ନିଆଁରେ ପଡ଼ିବା ପରେ ନିଜେ ଆତ୍ମହତ୍ୟା କଲା ତାନ୍ତ୍ରିକ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ରାଜସ୍ଥାନ ବଡ଼ମେରା ଜିଲ୍ଲାରେ ଦେଖିବାକୁ ମିଳିଛି। ଏଠାରେ ଜଣେ ତାନ୍ତ୍ରିକ ପ୍ରଥମେ 10 ବର୍ଷର ବାଳିକାକୁ ନିଆଁରେ ପୋଡ଼ି ଦେଇଥିଲେ। ତେବେ ତନ୍ତ୍ର ସାଧନା ବିଫଳ ହେବା ପରେ ନିଜେ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ମୁତାବକ, ବାକସର ପୋଲିସ ଷ୍ଟେସନ ଅଞ୍ଚଳରେ ରାମଭିଲ ନାମକ ଜଣେ ପାକିସ୍ତାନ ଶରଣାର୍ଥୀ ଦୀର୍ଘ ଦିନ ଧରି ରହି ଆସୁଥିଲେ। ନଅ ନମ୍ବର ଅପଡେଟଟି ହେଉଛି, ଚାରା ଦୁର୍ନୀତି ମାମଲାରେ ଦଣ୍ଡ ଭୋଗୁଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଲାଲୁଙ୍କ କିଡନୀ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଡାକ୍ତର କହିଛନ୍ତି ଯେ ଲାଲୁ ପ୍ରସାଦ ଯାଦବ ଯେତେବେଳେ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲରୁ ମେଡିକାଲରୁ ଆସିଥିଲେ, ସେତେବେଳେ ତାଙ୍କ କିଡନୀ 50%ରୁ ଅଧିକ କାମ କରୁଥିଲା। କିନ୍ତୁ ବର୍ତ୍ତମାନ ଏହା 25% କ୍ଷମତା ସହିତ କାମ କରୁଛି। ଯଦି କିଡନୀର କାର୍ଯ୍ୟ ଦକ୍ଷତା ଅଧିକ ହ୍ରାସ ହୁଏ, ତେବେ ଡାୟାଲିସିସ୍ କରିବାକୁ ପଡ଼ିପାରେ। 10 ନମ୍ବର ଅପଡେଟଟି ହେଉଛି, ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ଲିଙ୍କର ପାରଳାଖେମୁଣ୍ଡି ମହିଳା ଶାଖାରେ ନକଲି ସୁନା ଅଳଙ୍କାର ବନ୍ଧକ ରଖି ଋଣ ହଡପ ଘଟଣାରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ବ୍ୟାଙ୍କର ଅଧିକୃତ ସୁନାରୀ ତଥା ଋଣ ଗ୍ରହୀତା କେ ଗୋପୀଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳା ଶାଖାର ପ୍ରାକ୍ତନ ବ୍ୟାଙ୍କ ମ୍ୟାନେଜର ତଥା ବର୍ତ୍ତମାନର କାଶୀନଗର ବିସିସି ବ୍ୟାଙ୍କ ଶାଖା ପରିଚାଳକ ଆର୍ ଭୁଜଙ୍ଗ ରାଓ ଫେରାର ହୋଇ ଯାଇଥିବା ପୋଲିସ କହିଛି। ଏହି ଘଟଣା ପରେ ବିସିସି ବ୍ୟାଙ୍କ ମୁଖ୍ୟ ଶାଖାର କାର୍ଯ୍ୟଧାରା ସନ୍ଦେହ ପରିସରକୁ ଆସିଛି।